ପାକିସ୍ତାନ ଆର୍ମିର ସାଂଘାତିକ ଷଡ଼ଯନ୍ତ୍ର ଓଟିପି ସେୟାରିଂ ସ୍କାମ୍ ପଛରେ ଆଇଏସ୍ଆଇ ଲିଙ୍କ୍ ଖୋଲିବ ଓଟିପି ସେୟାରିଂ ସ୍କାମ୍ର ଗୁମର ତଥ୍ୟ ଓଗାଳିବ ମୁଖ୍ୟ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଚମ୍ପୁରୀ ପାକିସ୍ତାନ ଲିଙ୍କ୍ରେ ମହାରାଷ୍ଟ୍ର ଏଟିଏସ୍ର ତିନିଜଣିଆ ଟିମ୍ ଅଭିଜିତ ସଞ୍ଜୟ ଚମ୍ପୁରୀଙ୍କୁ କରୁଛନ୍ତି ପଚରାଉଚରା ସଞ୍ଜୟର ପାକିସ୍ତାନ ଆର୍ମିର ଟପ୍ ଗୁଇନ୍ଦା ଅଧିକାରୀଙ୍କ ସହ କ'ଣ ଥିଲା ସମ୍ପର୍କ ଆତଙ୍କବାଦ ଲିଙ୍କ୍ରେ କାହାକୁ କାହାକୁ ଟଙ୍କା ଦେଇଛି ସଞ୍ଜୟ କେମିତି ପାକିସ୍ତାନରୁ ଅପରେଟ୍ ହେଉଛି ଆଇଏସ୍ଆଇ ନେଟୱର୍କ ଏସବୁ ତଥ୍ୟ ଜାଣିବା ପାଇଁ ଏସ୍ଟିଏଫ୍ କାର୍ଯ୍ୟାଳୟରେ ଚାଲିଛି ଖୋଳତାଡ଼ ଏନ୍ଆଇଏ ସହ ଏଟିଏସ୍ କରୁଛି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଚମ୍ପୁରୀଙ୍କୁ ଜେରା ଏସ୍ଟିଏଫ୍ ଏଟିଏସ୍ ଏବଂ ଏନ୍ଆଇଏର ମିଳିତ ଜେରା ପଠାଣି ସାମନ୍ତ ସିମ୍ରୁ ଭାରତର ଆର୍ମି ବାୟୁସେନା ଏବଂ ନୌସେନାର ମାନଚିତ୍ର ପାକିସ୍ତାନ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ପାଖକୁ ଯାଇଛି ପଶ୍ଚିମବଙ୍ଗର ଗୁଡ୍ଡୁ କୁମାର ମୋବାଇଲ୍ ଦ୍ୱାରା ହମିଦ ପାଖକୁ ଯାଇଥିଲା ଅଭିଜିତ୍ର କଲେଜ କିମ୍ବା ସ୍କୁଲ ସାଙ୍ଗ ଏଜେଣ୍ଟ ଅଛନ୍ତି ନା ନାହିଁ ଜେରା କରୁଛି ମିଳିତ ଟିମ୍ ଅଭିଜିତ ଡାଇରେକ୍ଟ ଲିଙ୍କରେ ଥିଲା ଇକବାଲ ଦାନିଶ ଏବଂ ଖୁରମ ତାଙ୍କ ସହିତ ଯିଏକି ଆମ ମିଲିଟ୍ରୀ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନର ଯିଏ ହେଡ୍ ଅଛନ୍ତି ତାଙ୍କ ସହିତ ସେ ଯୋଗାଯୋଗ ଥିଲା ଏବଂ ପଠାଣି ସାମନ୍ତ ଲେଙ୍କାକୁ ଯିଏ ଆମ ଅଲରେଡ଼ି କଷ୍ଟଡ଼ିରେ ଅଛି ତାକୁ ସେ ପଇସା ପଠାଉଥିଲା ରେଗୁଲାର ତେଣୁ ତାର ଲିଙ୍କରେ ଆମେ ୟାକୁ ଆଣିଥିଲୁ ଅଭିଜିତ ସଞ୍ଜୟ ଜାମ୍ବୁରେକୁ ଏବଂ ତାର ଯେଉଁ ଆମେ ତାର ମୋବାଇଲ ଫୋବାଇଲ ସବୁ ଚେକ୍ କଲାବେଳେ ତାର ଇଲେକ୍ଟ୍ରିକ୍ ଗେଜେଟ୍ ସେଥିରୁ ଆମେ ତାର ପାକିସ୍ତାନ ଆଇଏସି ଏବଂ ପିଏଓ ଏଜେଣ୍ଟ ଲିଙ୍କ ପାଇଥିଲୁ ଏବଂ ଆମକୁ ମହାରାଷ୍ଟ୍ର ପୋଲିସ ତାଙ୍କୁ ଜେଟିଏସ୍ ଅଛି ସେମାନେ ଆମକୁ ଯୋଗାଯୋଗ କରିଥିଲେ ଯେ ଆମେ ମଧ୍ୟ ଯିବୁ ତାକୁ ଇଣ୍ଟ୍ରୋଡକ୍ସନ କରିବୁ ଫ୍ରମ୍ ଟେରୋରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁ ମୁମ୍ବାଇର ଗିରଫ ଅଭିଜିତ ସଞ୍ଜୟ ଚମ୍ପୁରୀକୁ ଚାରିଦିନିଆ ରିମାଣ୍ଡରେ ଆଣି ଜେରା ଚଳାଇଛି ଏସ୍ଟିଏଫ୍ ତଦନ୍ତ ବେଳେ ଜଣାପଡ଼ିଛି ଅଭିଜିତ ଜରିଆରେ ହେଉଥିଲା ଆଇଏସ୍ଆଇ ଫଣ୍ଡିଂ ଓଡ଼ିଶାର ପଠାଣି ପ୍ରୀତମଙ୍କ ସମେତ ଚାରିଜଣ ଅଭିଯୁକ୍ତ ପାଖକୁ ଆସିଥିଲା ଟଙ୍କା 2018 ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲା ଅଭିଜିତ ପାକିସ୍ତାନର ଇଣ୍ଟେଲିଜେନ୍ସ ଆର୍ମି ଅଫିସର ସହ କଥା ସେ ହୋଇଥିଲା ଅଭିଜିତଙ୍କୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍ ସିଧାସଳଖ ଆତଙ୍କବାଦୀଙ୍କ ସହ ଲିଙ୍କ ଥିବା ସୂଚନା ମିଳିବା ପରେ ଆକ୍ଟିଭ ହୋଇଛନ୍ତି ଏଟିଏସ୍ ଓ ଏନ୍ଆଇଏ ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତ ଏବଂ ଏବେ ଏବେ ଅଭିଜିତ ସଞ୍ଜୟ ଜୁମ୍ବେରର ଟେରୋରିଷ୍ଟ ଲିଙ୍କ କ'ଣ ଅଛି ଦେଶର ସ୍ୱାର୍ଥ ସୁରକ୍ଷାକୁ ବଳି ଦେବା ପାଇଁ ଏମାନେ କିଭଳି ଦେଶଦ୍ରୋହୀ କାମ କରୁଥିଲେ ଇଏ ସବୁ କିଛି ଘଟଣାର ତଦନ୍ତ କରିବ ଏନ୍ଆଇଏ ଓ ଏଟିଏସ୍ ପୁନେର ସତାରା ଜିଲ୍ଲାରେ ରହୁଥିବା ଅଭିଜିତ ଏକ ପ୍ରତିଷ୍ଠିତ ସଫ୍ଟୱେୟାର କମ୍ପାନୀ ପାଇଁ କାମ କରୁଥିଲା ଏଥିସହ ସେ ଆମେରିକା ୱେବସାଇଟ୍ ଜରିଆରେ ଟଙ୍କା ରୋଜଗାର କରି ଭାରତରେ ରହୁଥିବା ପାକିସ୍ତାନୀ ଆତଙ୍କବାଦୀଙ୍କୁ ଯୋଗାଉଥିଲେ 2018 ସେ ପାକିସ୍ତାନ ସହ ଲିଙ୍କରେ ଥିବା ଜଣାପଡ଼ିଛି ଅଭିଜିତ ପ୍ରଥମେ ଡ୍ୟାନିସ୍ ଅଲି ନାମକ ପାକିସ୍ତାନର ଯୁବକ ସହ ଲିଙ୍କରେ ଥିଲେ ଏଥିସହ ସେ ପାକିସ୍ତାନ ଆର୍ମିର ଜଣେ ଅଧିକାରୀ ଅବଦୁଲ ହନିସ୍ ଖୁରନ୍ ସହ ବି ଯୋଗାଯୋଗରେ ଥିଲେ ପାକିସ୍ତାନ ଇଣ୍ଟେଲିଜେନ୍ସ ସହ ଅଭିଜିତଙ୍କର ଆର୍ଥିକ କାରବାର ଥିଲା ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍